বরা সহিত আলুদম 200 টাকা ଏକାମ୍ର ଉତ୍ସବ ତାକୁ ମେଳା ବି କହନ୍ତି ତ ଆସୁ ଆସୁ ତାଙ୍କର ଭିଡ଼ିଓଗ୍ରାଫି ଉଠେଇଲ ଭାଇ ମୁଁ ଟିକେ ଲୁକ୍ ଭଲ ଅଛି ତ ଏବେ ଆମର ଫଟୋ ଫଟୋ ଉଠେଇଲୁ ଯଦି ସିନେମାଟିକ୍ ସଟ୍ ଅଳ୍ପ ନେଇଯାଇଥିଲା ଭିତରେ ଆମେ ନେବି ତ ସରିଲା ପରେ ଏବେ ଆମେ ଏଣ୍ଟ୍ରି କରିବୁ ଆମ ପାଖରେ ଏବେ ସିଲଭର ପାସ୍ ଅଛି ଆଉ ପ୍ଲାଟିନମ୍ ପାସ୍ ବି ଅଛି ସିଲଭର ପାସ୍ କାହାକୁ ଦେବୁ କି ନେବୁ କନଫର୍ମ ହେଇନି ତ ପ୍ଲାଟିନମ୍ ପାସ୍ରେ ଯିବୁ ଭିଆଇପି ପାସ୍ରେ ଯିବୁ ଟିକେଟ ଦେଖେଇକି ତ ଯା ତୋଷରେ କାହିଁକି ଫେରିବ ଚମତ୍କାର ସଞ୍ଚାଳନ କରୁଥିବା ମୋର ଏ ସାନ ସାନ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଗୋଟାଏ ଜମାଟିଆ ତାଳି ହଉ ଓଡ଼ିଆ ଭାଷାକୁ ତେବେ ଗୋଟେ ଜୋରଦାର ତାଳି ସହିତ ଏକାମ୍ର ଉତ୍ସବ 2024 ଚତୁର୍ଥ ସନ୍ଧ୍ୟାରେ ସଙ୍ଗୀତର ଜାଦୁରେ ଆପଣ ସମସ୍ତଙ୍କୁ ମତୁଆଲା କରିବାକୁ ଆସୁଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ଶ୍ରୀ କୃଷ୍ଣ ବହୁତ ବଢିଆ ବଟ୍ ଚାରି ଜଣ କାହିଁ କହିଲେ ପୁରା ଓଡ଼ିଶା ଏଠି ଅଛି ସେମ କାଳିଆର ଶ୍ରୀକ୍ଷେତ୍ର ଧାମ ଶହେ ନାମ ଭିତରେ ଗୋଟିଏ ନାମ ଶ୍ୟାମ କାଳିଆର କାଳିଆର ଅମୃତ ନାମ ଯିଏ ଯେମିତି କହିବ ତାକୁ ସେମିତି ଆନ୍ସର ଦେଇପାରିବି ମୁଁ ଗୋଟେ ମିମିକ୍ରି ଆର୍ଟିଷ୍ଟ ସୋ ହିୟର୍ ୱି ଗୋ ୱିଥ୍ ଦିସ୍ ବ୍ୟୁଟିଫୁଲ୍ ସଙ୍ଗ୍ ମୋର ଗୋଟେ ଫିଲ୍ମ ଦେଖା ହେ ମୈନେ ମଞ୍ଜିଲ କୋ
Yes, my father. Okay, no worries. Hey, put down. Hey.
ୱାଇ ଡିଡ଼ଣ୍ଟ ଗେଟ୍ ଏନି ରିପ୍ଲାଏ ଭାଇ ଆକ୍ଚୁଆଲି କୁହ ଦହିବରା ସହିତ ଆଳୁଦମ ₹200 କୁକୁଡ଼ା ମାଂସ କଷା ସହିତ ମାନେ ଚିକେନ୍ କଷା ସହିତ ଲକ୍ଷ କରିବା ₹500 ଇଜ୍ ଇଟ୍ ୱର୍ଥ ଇଟ୍ ଆଇ ଡୋଣ୍ଟ ଥିଙ୍କ୍ ମଟନ୍ ଖାଇବୁ ତାକୁ ଗୋଟେ ମୁଁ ଛେଳି ଖାଲି ଦେଇଦେ ମୁଣ୍ଡ ଖାଇବି ତାହେଲେ କଲେଜ ତାହେଲେ ଯିବାର ନାହିଁ କି ମଣିଷ ନାଇସ୍ ଟୁ ମିଟ୍ ୟୁ ବ୍ରୋ ଥ୍ୟାଙ୍କ୍ ୟୁ ଆରେ ଠିଆ ରହିବ ସନ୍ଧ୍ୟା ମାରିକା ସଡନ୍ ମୁଁ ଯାଇଛି ନା ଆରେ ମୁଁ ଜାଣିନି ମୁଁ ଭାବିଲା ବୋଲି କି ଷ୍ଟାଚ୍ୟୁ ହେଲା ମୁଁ ଡରିବି ପାରିଦେ ଭିଡ଼ିଓଟା